ଆପଣଙ୍କ ନାଁ କ'ଣ ମଉସା? ଆପଣ ବୟସ କେତେ ହେଲାଣି? ବୟସ କେତେ? 83 ବର୍ଷ। ଆପଣ ଭତ୍ତା ହେଇନି? ଭତ୍ତା କ'ଣ ପାଇଁ ହେଇନି ଏତେ ବର୍ଷ ହେଲାଣି? ଅଫିସରେ କହିଲେ 30 ବର୍ଷ। ଦେଲେନି? ବ୍ଲକରେ କହିଥିଲେ? ବ୍ଲକରେ 5 ଥର ଆସିଲେ ହେଲାନି? ସେ କାଳିଆ ହେଇକି ଯୋଉ ବାବୁ ଏପଟରେ ବଇଥିଲେ ମତେ ତାଇ କଲା ତୁ ଯା ସେ ଏଠିକି ଆବାସ ପାଇଥିଲେ? ଘର ପାଇଥିଲେ? ଘର ଏଇ ଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛନ୍ତି? ପାଇନାହାନ୍ତି? ତାହେଲେ ଆଜି ପର୍ଯ୍ୟନ୍ତ ଏଇଟା ଦଉନି, ଆପଣଙ୍କୁ ଭତ୍ତା ଟିକେ ଦଉନି? ଆପଣଙ୍କ ସ୍ତ୍ରୀଙ୍କ ନାଁ କ'ଣ? ସ୍ତ୍ରୀ ଅଛନ୍ତି ନା ଚାଲିଗଲେଣି? ଚାଲିଗଲେଣି। ବର୍ଷିକା ଗଲା। ସିଏ ଭତ୍ତା ପାଇଥିଲେ? ଭତ୍ତା ପାଇଁ ଆପ୍ଲାଏ କରିଥିଲେ? ଭତ୍ତା ନ ପାଇକି ବୁଢ଼ୀ ଚାଲିଗଲେ? ବୟସ ହେଇଗଲା କିନ୍ତୁ ଭତ୍ତା ଟିକେ ପାଇପାରିଲେ ନାହିଁ। ଆପଣ ବହୁତ ନିବେଦନ କରିଥିଲେ ଯାଇକି କୁଜଙ୍ଗ ବ୍ଲକ ଅଫିସରେ? ଚିଡ଼ି ଲାଗିଲା? ଆଚ୍ଛା ଆଚ୍ଛା।